ନମସ୍କାର ବନ୍ଧୁଗଣ। ଓଡ଼ିଶାର ଏମିତି ଗୋଟିଏ ଜିଲ୍ଲା, ଯିଏ ଇତିହାସରେ ରକ୍ତତୀର୍ଥର ଗୌରବ ପାଇଛି ଆଉ ଭକ୍ତିରେ ମା ଭଦ୍ରକାଳୀ ଓ ବାବାମଣିଙ୍କ ଆଶୀର୍ବାଦ। ହଁ, ଏହା ହେଉଛି ଆମ ଭଦ୍ରକ। 1 ଏପ୍ରିଲ 1993 ମସିହାରେ ବାଲେଶ୍ୱରରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିବା ଆମ ଭଦ୍ରକର ଇତିହାସ ଅତି ପୁରୁଣା। ଏହାର ପ୍ରତ୍ୟେକ ମୁଠା ମାଟି ଆଜି ବି ବୀରତ୍ୱର କାହାଣୀ କହେ। ଭଦ୍ରକ ନାଁ ନେଲେ ଇରମ ମନକୁ ଆସିବା ସ୍ୱାଭାବିକ, ଯେଉଁଠାରେ 28 ଜଣ ବୀର ସନ୍ତାନ ଦେଶ ପାଇଁ ଏକା ସାଥିରେ ଶହୀଦ ହୋଇଥିଲେ। ସେଇଥିପାଇଁ ତ ଇରମକୁ କୁହାଯାଏ ରକ୍ତତୀର୍ଥ। ତାଙ୍କର ସେଇ ବଳିଦାନ ଆଜି ବି ଆମ ରକ୍ତକୁ ଗରମ କରିଦିଏ। ଭକ୍ତି କଥା କହିଲେ ସର୍ବପ୍ରଥମେ ମନକୁ ଆସନ୍ତି ମା ଭଦ୍ରକାଳୀ। ମାଙ୍କ ସେଇ ଶାନ୍ତ ମୁହଁ ଆଉ ଅଭୟ ହସ୍ତ ପ୍ରତିଟି ଭଦ୍ରକିଆର ସବୁଠାରୁ ବଡ଼ ଆଶ୍ରୟ। ଏବଂ ଆରଡ଼ିର ବାବା ଅଖଣ୍ଡଳମଣି। ବାବାଙ୍କ ଚରଣରେ ମୁଣ୍ଡ ନୁଆଇଲେ ମନର ସବୁ ଭୟ ଓ ଦୁଃଖ ଯେମିତି କ୍ଷଣିକରେ ମିଳେଇଯାଏ। ଭଦ୍ରକ ଆସିଲେ ପାଳିଆର ବିରଞ୍ଚି ନାରାୟଣ ମନ୍ଦିର, ଧାମରାରେ ମା ଧାମରାଇଙ୍କ ପବିତ୍ର ପୀଠ, ଚାନ୍ଦବାଲିର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଧାମରା ପୋର୍ଟର ଆଧୁନିକ ରୂପ ନିଶ୍ଚିତ ଭାବେ ଆପଣଙ୍କ ମନ ମୋହିନେବ। ସାଳନ୍ଦୀ ନଦୀର ଶୀତଳ ପବନ, ଗାଁ ମାଟିର ଗନ୍ଧ ଆଉ ଆମ ଭଦ୍ରକର ସେଇ ମୁଢ଼ି ମିଠାର ସ୍ୱାଦ, ଏସବୁ ମିଶି ତିଆରି କରେ ଭଦ୍ରକର ଏକ ନିଆରା ପରିଚୟ। କାଳୀପୂଜା, ରାମନବମୀ, ରଥଯାତ୍ରା, ଏଠିକାର ପର୍ବପର୍ବାଣୀ କେବଳ ଆନନ୍ଦ ନୁହେଁ, ଭାଇଚାରାର ଅସଲ ମହକ। ଶେଷରେ ଏତିକି କହିବି, ଭଦ୍ରକ କେବଳ ମାନଚିତ୍ରରେ ଥିବା ଏକ ସ୍ଥାନ ନୁହେଁ, ଏହା ଆମ ହୃଦୟରେ ଥିବା ଏକ ଭାବନା। ଯଦି ନିଜ ମାଟିକୁ ସତରେ ଭଲ ପାଆନ୍ତି, ତେବେ ଏହି ଭିଡିଓଟିକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ଆମ ମାଟିର ଗର୍ବ। ଏମିତି ସୁନ୍ଦର ଭିଡିଓ ପାଇଁ ମୋତେ ଫଲୋ କରିବାକୁ ଜମା ଭୁଲିବେ ନାହିଁ।